ବର୍ଷା ଦେବା ପୂର୍ବରୁ ଦେଖନ୍ତୁ ଏତେ ଜୋରରେ ପବନ ଦେଉଛି। ତ ଏଇ ପବନ ବହୁତ ସୁନ୍ଦର ଲାଗୁଛି ଆଉ ମନକୁ ଶାନ୍ତି ମଧ୍ୟ ଦେଉଛି। ହାଇ ଗାଇଜ୍, ୱେଲକମ୍ ଟୁ ମାଇ ମିନି ବ୍ଲଗ୍। ମୁଁ ବର୍ଷା, ମୁଁ ଓଡ଼ିଶାରେ ରହେ। ପ୍ରଥମ ଥର ପାଇଁ ମୁଁ ଏହି ଭିଡ଼ିଓରେ ମୋ ଭଏସ୍ ଦେଇଛି। ମୁଁ ବର୍ତ୍ତମାନ ଆମ ଘର ପାଖ ପଡ଼ିଆରେ ଛିଡ଼ା ହେଇଛି। ତ ଦେଖିପାରୁଥିବେ ଇଏ ହେଉଛି ଆମ ସୁନ୍ଦର ପଡ଼ିଆ। ତାପରେ ଏଇଠି ବହୁତ ଜୋରରେ ଦେଖନ୍ତୁ ଗଛ ଗୁଡ଼ାକ କେବଳ ପବନରେ ହଲୁଛି। ମୁଁ ଏବେ ବର୍ତ୍ତମାନ ବାହାରିଲି। ତ ଏତେ ଜୋର ପବନ ଦେଇଛି ଯେହେତୁ ଆମ୍ବ ପଡ଼ିଥିବ, ତ ସେଥିପାଇଁ ମୁଁ ଚାଲିଲି ଆମ୍ବ ଗଛ ମୂଳକୁ ଆମ୍ବ ଉଠାଇବା ପାଇଁ। ମୁଁ ବର୍ତ୍ତମାନ ଆମ୍ବ ଗଛ ମୂଳେ ପହଞ୍ଚି ଯାଇଛି। ଦେଖିଲା ବେଳକୁ ଆମ୍ବ ଗଛ ମୂଳେ ଆମ୍ବ ନାହିଁ। ତ ଏଇଠି ହେଉଛି ମୋ ବୋଉ ଆଗରୁ ଆସିକି ଆମ୍ବ ଉଣ୍ଡଉଥିଲା। ତ ଦେଖନ୍ତୁ ଚାରିପାଖ ଦେଖିଲି, ତ ଏଇଠି ହେଉଛି କୌଣସିଟି ଆମ୍ବ ହେଉଛି ପଡ଼ିନାହିଁ। ବୋଉ ସେଇଠି ତାପରେ ସେ ଆମ୍ବ ଗୁଡ଼ାକ ସବୁ ଗୋଟେଇକି ଗୋଟେ ପାଛିଆରେ ରଖିଛି। ଯଦି ଆପଣମାନଙ୍କୁ ଏହି ବ୍ଲଗ୍ଟି ଭଲ ଲାଗିଲା ତାହେଲେ ଲାଇକ୍ ଆଣ୍ଡ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।